ନମସ୍କାର। ଆଜି ଦଶହରାର ପବିତ୍ର ଅବସରରେ ମୁଁ ଆପଣଙ୍କୁ ମୋର ପୁସ୍ତକ ଅନ୍ତରରୁ କିଛି ପଦରୁ ଗୋଟିଏ କବିତା ଶୁଣାଇବାକୁ ଚାହୁଁଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। କବିତାର ନାଁ ତଥାପି ବଞ୍ଚିଛି। ଜୀବନର ଅର୍ଥ ନାହିଁ, ବଞ୍ଚିବାର ମାନେ ନାହିଁ, ନାହିଁ ଶ୍ରଦ୍ଧା, ସମ୍ମାନ ବା ମୋହ। ଅବାଞ୍ଛିତ ମଣିଷଟି କଳା ଆକାଶକୁ ଚାହିଁ ତଥାପି ବଞ୍ଚିଛି। ଜୀବନଟି କ'ଣ ବୋଲି ଥରେ ମୁଁ ପଚାରିଦେଲି। କ'ଣ ଯେ ବୁଝିଲା ମଣିଷଟା, ଫିକ୍ କିନା ହସିଦେଲା। ତାପରେ ନୀରବ ହେଲା, ମନରେ ତା ବୀତସ୍ପୃହ ଭାବ। ତଳକୁ ମୁହଁ ମାଡ଼ିଲା, ବାଲିରେ ସେ ଗାରେଇଲା। କେତେ ସମୟ ଯେ ଗଲା କହିପାରୁନାହିଁ। ତଳୁ ମୁହଁ ଟେକିଲା ସେ, ଅନେଇଲା ସିଧା ମୋତେ। ଆଖି ତାର ବଡ଼ ବଡ଼, ପାଟି ତାର କିଛି କହୁନାହିଁ। ଅନେଇଛି ସିଏ ମୋତେ ଅପଲକ ଆଖିରେ ଯେ, ଭାବବିହୀନ ସେ ଆଖି ଅଜବ ଲାଗୁଛି। ପାଟିରେ ତା କଥା ନାହିଁ, ଆଖିରେ ତା ଭାଷା ନାହିଁ। ସତେ ଅବା ହଠାତ୍ ସେ ମୂକ ହୋଇଗଲା। ଭାବିଲି ମୁଁ ସେତେବେଳେ, କି ପ୍ରକାର କୁତୂହଳେ ବଞ୍ଚିଛି ସେ ମଣିଷଟା, ଅବାଞ୍ଛିତ ଆଉ ଭାବହୀନ। ମନେ ପଡ଼ିଗଲା ମୋର, ପାଇଗଲି ମୁଁ ଉତ୍ତର। ଜୀବନ ତ ଗୋଟେ ମାୟା, ବୃଥା ଓ ନିଷ୍ଫଳ। ଶୂନ୍ୟ ପଛେ ଧାଇଁବାଟା, ଲକ୍ଷ୍ୟହୀନ ବଞ୍ଚିବାଟା ସବୁକାଳେ ମାନବ ପ୍ରୟାସ ତୁଚ୍ଛ ଓ ଅସାର। ଏଇଟା ଥିଲା ମୋ କବିତା ତଥାପି ବଞ୍ଚିଛି। ଆଶା କରେ ଆପଣଙ୍କୁ ଏ କବିତା ଭଲ ଲାଗିଥିବ। ଆଜିକାଲିର କରୋନା ସମୟରେ ବେଳେବେଳେ ଆମକୁ ଏମିତି ପ୍ରତୀତ ହୁଏ ଯେ ଆମେ ବଞ୍ଚିଛୁ କାହିଁକି, ଜୀବନଟି ସାରହୀନ ଲାଗେ। ସେ ପ୍ରକାର ଭାବନାକୁ ନେଇ ଏ କବିତାଟି ଲେଖା ହେଇଥିଲା ବହୁତ ଦିନ ତଳେ, ଯେଉଁଟା ଏବେ ମଧ୍ୟ ଏବେକାଳର ସମୟ ପାଇଁ ପ୍ରଯୁଜ୍ୟ ବୋଲି ମୋତେ ଲାଗିଲା। ଆଉ ସେଥିପାଇଁ ମୁଁ କବିତାଟି ଆପଣଙ୍କ ପାଇଁ ଆବୃତ୍ତ କଲି। ବହୁତ ବହୁତ ଧନ୍ୟବାଦ।